누가 가봤었지? 누가 가만 나만 가야 돼. 뭐 그냥 아 그때 누가 가봤어? खाई जाए 그러니까 말했어요. 자꾸 나오는 거지. ଗଲା ତମେ କହିବା କ'ଣ କହିଲା ନା ତମେ ସବୁ ତ ଏଠି ତ ଘର ତ ସାଙ୍ଗେ ସାଙ୍ଗେ ସେଠି ଏତେ ସମୟ ନା ସେଠି ଏତେ ସମୟ ଯିବ ବୋଲି ଆମେ ଲାଷ୍ଟ ରଖିଛୁ ତମେ ଫାଷ୍ଟ ନ କରୁଛ ତମେ ଲାଷ୍ଟ ସେଥିପାଇଁ ଏତେ ସମୟ ଯିବ ବୋଲି ଲାଷ୍ଟ ରଖା ହେଇଛି ନା